ବାହାଘର ହବାଟା 1.5 ବର୍ଷ, ଗୋଟେ ଛୋଟ ଛୁଆ ବି ଅଛି, ଆଉ ଇଲେକ୍ଟ୍ରି ସକେଜ ମାରିଦେଲେ ଆଜ୍ଞା ମୋ ଦିଦି। ଦିଦିକୁ ବାହା ହେବାର 1.5 ବର୍ଷ ହେଇଥିଲା, ମୋ ଦିଦିକୁ ଇଲେକ୍ଟ୍ରିକ୍ ସକ୍ ଦେଇ ମାରିଦେଲେ। ବଧୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୋ ଦିଦିକୁ ଇଲେକ୍ଟ୍ରିକ୍ ସକ୍ ଦେଇ ମାରିଦେଲେ। ଦିଦିକୁ ବାହା ହେବାର 1.5 ବର୍ଷ ହୋଇଥିଲା, ତାର ଗୋଟେ ଛୋଟ ଛୁଆଟେ ବି ଅଛି, ତାକୁ ମାରିଦେଲେ। ଏଭଳି କାନ୍ଦି କାନ୍ଦି କହୁଛି ମୃତ ମହିଳାଙ୍କ ଭାଇ। ଦିଦିକୁ ତାର ଶାଶୁଘର ଲୋକେ ମାରିଦେବାର ଅଭିଯୋଗ ଆଣିଛନ୍ତି ଭାଇ। ନୂଆ ବର୍ଷରେ ଦିଦି ଆଉ ଭାଇର ଝଗଡ଼ାର ଖବର ଶୁଣି ଦିଦିର ଶାଶୁଘରେ ପହଞ୍ଚିଥିଲା ଭାଇ। ସେଠାରେ ତା ଭଉଣୀର ଶବ ଚଟାଣରେ ପଡ଼ିଥିବାର ଦେଖି ଭାଇର ପାଦ ତଳୁ ମାଟି ଖସିଯାଇଥିଲା, ହତବାଗ ହୋଇପଡ଼ିଥିଲା ଭାଇଟି। ପରେ ବାପଘର ଲୋକେ ଝିଅକୁ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ମୋଟଙ୍ଗା ଥାନା ପୋଡ଼ାପୋଡ଼ା ଗ୍ରାମରେ। ସେ ମୋ ଦିଦି ଲାଗିବ ରାତିରେ ଫୋନ୍ କଲେ, କହିଲେ ଆସନ୍ତୁ କଥା ହେବା, ଝଗଡ଼ା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ମାନେ ମୋ ଭିଣୀକୁ ଆଉ ମୋ ଦିଦି ଝଗଡ଼ା ହେଇଛନ୍ତି, ଆସନ୍ତୁ କଥାବାର୍ତ୍ତା ହେବା। ରାତି 4:30 ବେଳକୁ କଲ୍ କଲେ, 4:30 ବେଳକୁ ଯେତେବେଳେ ଗଲାବେଳକୁ ଦେଖିଲା ବେଳକୁ ସେ ମରିକିନା ପଡ଼ିଛି, ତାକୁ ତଳେ ଶୋଇଦେଇଛନ୍ତି। ଆମେ ଗଲାବେଳକୁ ଦେଖିଲୁ ତା ବେକରେ ଏଇଠି ଲାଗିଛି ଇଏ, କିନ୍ତୁ ସେ ଆମେ ଜାଣିବାରେ ସେ କାଲିଠୁ ମଲାଣି, ତାଙ୍କ ଘର ଆଖପାଖ ଲୋକ କହୁଛନ୍ତି ସେ କାଲିଠୁ ମଲାଣି, ଯାହା ଆମକୁ ଜଣାଉଛନ୍ତି ଆଜି 4:30। ପୁଣି ଜଣାଉନାହାନ୍ତି ମରିଗଲା ବୋଲି ବି ଜଣାଉନାହାନ୍ତି, ସେ କହୁଛନ୍ତି ବି ସେ ଝଗଡ଼ା ହେଇଛି କଥାବାର୍ତ୍ତା ହେବା। ବାପଘର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଛନ୍ତି। ବାଛୁରୀପାଙ୍କ ଗ୍ରାମର କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କ ଝିଅ ସାଗରିକା 1.5 ବର୍ଷ ତଳେ ପୋଡ଼ାପୋଡ଼ା ଗ୍ରାମର ସୁରେଶ ଭୂତିଆଙ୍କ ପୁଅ ରତିକାନ୍ତଙ୍କୁ ବିବାହ କରିଥିଲେ। ସେମାନଙ୍କର 7 ମାସର ଏକ ଶିଶୁକନ୍ୟା ରହିଛି। ରତିକାନ୍ତଙ୍କ ପରିବାର ଲୋକେ ସାଗରିକାଙ୍କ ପରିବାରକୁ ଖବର ଦେଇଥିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଛି। ଖବର ପାଇ ସାଗରିକାଙ୍କ ପରିବାର ଲୋକେ ଝିଅ ଶାଶୁଘର ପୋଡ଼ାପୋଡ଼ାରେ ପହଞ୍ଚି ଦେଖିଲେ ଝିଅର ମୃତ୍ୟୁ ହୋଇସାରିଛି। ସାଗରିକା ରସି ଲଗାଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହୁଥିବା ବେଳେ, କିନ୍ତୁ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ ଚଳାଇଛି, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏହି ଘଟଣାରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।